ଗାଇସ୍ ମୁଁ ସ୍ମିତା ରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲ୍ଦି ବାଇଟ୍ସକୁ। ଆଜି ମୁଁ ପ୍ରସ୍ତୁତ କରିବି ରେଡ୍ ଜୁସ୍ ବା କ୍ୟାରେଟ୍ ଜୁସ୍। ସେଥିପାଇଁ ନେଇଛି ଗୋଟେ ଟମାଟୋ, ଗୋଟେ କ୍ୟାରେଟ୍, କିଛି ଚିଆ ସିଡ୍, କିଛି ଫ୍ଲାକ୍ସ ସିଡ୍, ହାଫ୍ ଇଞ୍ଚର ଅଦା। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ମୁଁ କିଛି ପାଣି ଆଡ଼ କରୁଛି, ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ କିଛି ରକ୍ ସଲ୍ଟ, ପେପର୍ ଏବଂ ଟିକେ ଲେମ୍ବୁ ଚିପୁଡ଼ି ନେଇଛି। ଏବେ ରେଡ୍ ଜୁସ୍ ପ୍ରସ୍ତୁତ ହୋଇଯାଇଛି। ଆପଣ ମଧ୍ୟ ଘରେ ଏହାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଥ୍ୟାଙ୍କ ୟୁ।